ଟାଙ୍କି ବନିକି ତ ଲୋକ ପ୍ୟାଣ୍ଟ ପାଇବାର ଲାଗି ବୋଲେ ଟାଙ୍କି ବନିଲେ ପ୍ୟାଣ୍ଟ କେନ୍ତା ନେଇ ପାଇବାର ଦେଖନ୍ତୁ ଆଜ୍ଞା ଯେନ୍ ଟାଙ୍କିଟା ବନେଇଛନ୍ ସେଟା ପ୍ୟାଣ୍ଟ କମ୍ ରହୁଛି ସେ ଟାଙ୍କିରେ ଯେ ଗାଁର ଅଧା ଦୂରକେ ଯାଉଛେ ଆର୍ ଅଧା ଦୂରକେ ନେଇ ଯିବାର ସବୁ ସେ ନଲ୍ ମାନଙ୍କୁ କଣା କଣା କରିଦେଇଛନ୍ ଆର୍ ପକେଇଦେଇଛନ୍ ଆର୍ ପଳେଇଛନ୍ ସେଟା କିଛି ସୁବିଧା ନେଇ ପାଇବାର ସେ ପ୍ୟାଣ୍ଟ ବି ଭଲଟା ନେଇ ଆସବାର ସେ ଜାଗା ଗାଁର ପୂର୍ବ ଦିଗରେ ଟାଙ୍କି ତିଆରି ହେଇଛି ଗୋଟେ ବାହାଲ ଭିତରେ ଚୁଆଁଟେ ଖୋଲି ଦେଇଛନ୍ 20 ଫୁଟ କି 25 ଫୁଟ ଗଭୀର କରିଦେଇଛନ୍ ଆର୍ ସେଦିନ ମଟର ବସେଇକରି ପ୍ୟାଣ୍ଟ ଘିଚୁଛନ୍ ଅଧା ଦୂର ହେଉଛି କି ପ୍ୟାଣ୍ଟ ସରିଯାଉଛି ଆଜ୍ଞା ବୋଲେ ମା ମାଉସୀ ମାନେ ଗୁରୁଦୁଟି ହଇରାଣ ହଉଥିବେ ବହୁତ ହଇରାଣ ହଉଛନ୍ ଆଜ୍ଞା ବହୁତ ହଇରାଣ ହଉଛନ୍ ମା ମାଉସୀ ମାନେ କେନ୍ତା ନେତା ମନ୍ତ୍ରୀ ଇଲେକ୍ସନ୍ ବେଲେ କେନ୍ତା କରୁଛନ୍ ନେତା ମନ୍ତ୍ରୀ ଇଲେକ୍ସନ୍ ବେଲେ ଆସନ୍ ଆଜ୍ଞା ତମର ଗାଁକେ ପ୍ୟାଣ୍ଟର ସୁବିଧା କର୍ମୁ ରାସ୍ତାର ସୁବିଧା କର୍ମୁ ଭୋଟ ଦିଅ ବୋଲସନ୍ ଭୋଟ ଦେଇ ଦେସୁ କି ଏଥର କାହାରି ଦେଖା ନି ଆଜ୍ଞା ନେତା ମନ୍ତ୍ରୀର ତାଙ୍କର ପାଖେ ଗଲେ କେନ୍ ଗାଁ ହେଲା ବାବୁ ବୋଲବି ଇହାଦେ ଆମକୁ ମାନଙ୍କୁ ଦେଖିଲେ ଜୁହାର ଆଜ୍ଞା ଜୁହାର ପ୍ରଭୁ ବୋଲିକରି ସେମାନଙ୍କୁ ଆମକୁ ଭିଟ ମାଗୁଥିବି ଜୁହାର ପ୍ରଭୁ ବି ହଁ ଏନ୍ତା କହୁଛନ୍ ଆଜ୍ଞା ମହାମାରୀ ହେଇଥିଲା ମହାମାରୀରେ ତ ସବୁ ବନ୍ଦ ହେଇଥିଲା ଏବେ ଧୀରେ ଧୀରେ ଖୁଲ୍ଲା ନ ଗାଁ ଭିତରେ ସ୍କୁଲ ଅଛେ କି କେତେ ଦୂର ଯାଏସନ୍ ଗାଁ ତ ସାଇଡ୍ରେ ଅଛେ ଗାଁ ମଝାରେ ସ୍କୁଲଟା ଅଛେ ସ୍କୁଲ ଦେଖୁନ୍ ଆମର 5 କ୍ଲାସ ତକ ଆମର ଗାଁରେ ଅଛେ କିନ୍ତୁ ଗୋଟେ ମାଷ୍ଟର ଅଛନ୍ ତାପରେ ଛୁଆ ଯେତିକି ବି ଅଛନ୍ ସେ ସ୍କୁଲ ଗୋଟେ କୁଠୁରୀ ଅଛେ ସେ ଗୋଟେ କୁଠୁରୀରେ ଛୁଆମାନେ କାଣା ପଢ଼ବେ ଆଜ୍ଞା 5T ପରେ ହେଲା ନ ହଁ 5T ହେଇଥିବା ଗଭର୍ଣ୍ଣମେଣ୍ଟ ତ ବନଉଛେ ସବୁ ଯୋଜନା ମାନେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଯୋଜନା ଫେଲ୍ ନେଇ ସେ ସବୁ ଯୋଜନା ଏକଦମ ମଜବୁତ ସେ ଗଭର୍ଣ୍ଣମେଣ୍ଟ ଦଉଛି କିନ୍ତୁ ସେ ଯୋଜନା ଯେତିକି ପ୍ରସ୍ତୁତି କରୁଛନ୍ ଗଭର୍ଣ୍ଣମେଣ୍ଟ ସେଟା ଗାଁ ମାନଙ୍କେ ପହଞ୍ଚୁଛେ କି ନି ପହଞ୍ଚିବାର ତଦାରଖ ଦରକାର ସରକାରର ଆମେ ଗାଁ ପଠେଇଦେମା ଚୋରୁଆ ହଜାରେ ପଟ ଗାଁ ପଠେଇଦେମା ଗୋଟେ ଚୋରୁଆ ଥିବା ଚୋରୁଆ ଯଦି ନି ସଙ୍କିଲେ ଖାଇଦେବେନି ବେଶା ଆଜ୍ଞା ଦେଖ ଗାଈ ଦାମର ଛେଲି ମେଣ୍ଢା ଯାହା କିଛି ମନୁଷ୍ୟ ପରିବେଶ ନେଇକିରି ଗାଈ ଦାମର ବି ପରିବେଶ ଲାଗି ସବୁ ରଖିଛନ୍ ଗଭର୍ଣ୍ଣମେଣ୍ଟ ଯୋଜନା ସେ ଯୋଜନା ଆମର ଗାଁ ପ୍ରତ୍ୟେକ ଘରେ ଛେଲି ଗାଈ ଦାମୁର ସମସ୍ତେ ରଖିଛୁ ଆଜ୍ଞା କିନ୍ତୁ ଆଜି ତ ଯୁବାଖୋଲ ଗାଁକେ ଗୁହାଲ ଗୋଟେ ବି ନାଇଁ ନ ଆଜ୍ଞା ତେଣୁକରି ଏ ଯେନ୍ ଗାଈ ଦାମୁର ମାନେ ଛେଲି ମେଣ୍ଢା ମାନେ ଲୋକ ଆର ରଖବାର ଲାଗି ନି ଚାହିଁବାର ଖାସ କରି ଇ ଗାଁ ଲୋକେ ଯୁବାଖୋଲର ଗାଁ ଲୋକେ କାଣା କାମ କାଣା କରସନ୍ କାମ କିଛି ଆଉ ନାଇଁ ନ ଆଜ୍ଞା ଆମର ଖାଲି ଚାଷ କରୁଛୁ ଆଉ ମାନେ ମାଟ କାଟ ବୋହିକରି କୁଟୁମ୍ବ ପରି ପୋଷଣ କରୁଛୁ ଆଜ୍ଞା ଯଦି ପଶ୍ଚିମ ଓଡ଼ିଶାର କଥା କହ ବୋଲେ ଦାଦନ ର କଥା ବି ଆସି ଦାଦନ ଯାସନ ଦାଦନ ବି ଆଜ୍ଞା ବିଦେଶ କେ ବି ଯାଉଛନ୍ ଆଜ୍ଞା ସେ ମେତ୍ରି ଚଲବାର ଲାଗି ଅସୁବିଧା ଯଦି ନି ପାରଲେ କାଣ କରମ ଆଜ୍ଞା କାମ ନି ପାଇଲେ ବେଲେ ସେ ମାନେ ବିଦେଶ କେ ଆ ଦେବି ବର୍ତ୍ତମାନ ଆଉ ଜାଣି ବର୍ତ୍ତମାନ ବି 10-15 ଘର ଆ ବର୍ତ୍ତମାନ ବି ଯାଇଛ ହେଲେ ଗାଁ ରୁ ଏବେ ବି 10-15 ଘର ଲୋକ ଦାଦନ ଖଟବା ଗଲେ ବର୍ତ୍ତମାନ ବି ନାଇଁ ଆଜ୍ଞା ବର୍ତ୍ତମାନ ବି ଖଟି ଯାଉଛନ୍ କୁଟୁମ୍ବ ସାରା ବି ଉଠି ଯାଉଛନ୍ ଉଠେ ବିଜେପୁର ମାନେ ସାରା ଓଡ଼ିଶାବାସୀ ଜାଣିଛନ୍ କି ବିଜେପୁର କାଣା ହେ ଏଥିଲାଗି କୌଣସି ମାନେ ପରିଚୟ ଦେବାକେ ନାଇଁ ପଡ଼େ ଏଟା ତ ପୋଷ୍ୟ ଗାଁ ହେ ପୋଷ୍ୟ ଗାଁ ନେଇ ପଛ ଗାଁ କରିଦେଇଛନ୍ ନବୀନ ପଟ୍ଟନାୟକ କାଁ କରିଛନ୍ ପଛ ଗାଁ କରିଦେଇଛନ୍ ପୋଷ୍ୟ ଗାଁ ନେଇ କରିକିରି ଆଉ ଭୋଟ୍ ମାଗି ଆଇବେ ସବୁ ଦେମୁ ଦେମୁ ବୋଲବେ ଆଉ ଭୋଟ୍ ସରିଗଲା କିଏ ପାକେ ନି ଆସନ୍ ଆର୍ ନି ଦିଅନ୍ ବି ଆର ଅଧାଧା କାମ ହଉଛେ ଆର ଅଧାଧା ନି ହେବା ଆଜି ବି ଅଞ୍ଚଳ ବାସିନ୍ଦା ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନ୍ୟପଟେ ଏଇ ଯେଉଁ ପ୍ରକଳ୍ପ ସବୁ ତିଆରି ହେଉଛି ତାହା କିଭଳି ଭାବରେ ଲୋକଙ୍କ କାମରେ ଆସିପାରିବ ତାକୁ ଦେଖାରେଖା କରିବା ପାଇଁ ନା ନେତା ଅଛନ୍ତି ନା ମନ୍ତ୍ରୀ ଅଛନ୍ତି ନା କୌଣସି ସରକାରୀ ବାବୁ କି ଅଫିସର ଅଛନ୍ତି।